ହାଏ ସାଙ୍ଗମାନେ, ଶୁଭ ସକାଳ। ପବିତ୍ର ରସା ପୂର୍ଣ୍ଣିମା। ତ ମୁଁ ଏବେ ଡଙ୍ଗା ଧରି ବାହାରି ପଡ଼ିଥିଲି ପୋଖରୀକୁ, ତ ମନ୍ଦିର ପାଖ ପୋଖରୀ। ତ ମୁଁ ଏବେ ଡଙ୍ଗା, ଆପଣମାନେ ଦେଖିପାରୁଥିବେ, ଡଙ୍ଗାକୁ ବନ୍ଦାପନା କରି, ପାନ ଗୁଆ ଥୋଇ, ଦକ୍ଷିଣା ପକାଇ, ତ ମୁଁ ଏବେ ଗୀତଟି ଗାଇଥିଲି, "ଆ କା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସକ ଧର୍ମ ମୋର"। ଏଇ ଗୀତଟିକୁ କହିଦେଇ ତ ମୁଁ ଏବେ ଡଙ୍ଗାଟିକୁ ଭସେଇ ଦେଇଥିଲି। ତ ଏବେ ମୁଁ ଟିକେ ମୁଣ୍ଡିଆ ମାରିଦେଇ ପଳେଇ ଆସିଥିଲି ମନ୍ଦିର। ତ ଏବେ ଦେଖିଲା ବେଳକୁ ମନ୍ଦିର ବି ସେ ପ୍ରବଳ ଭିଡ଼ ଥିଲା ଭୋଗରାଗ କିଣିଲା ବେଳକୁ। ତ ଯେହେତୁ ଆଜି ପୂର୍ଣ୍ଣିମାଟି ଥିଲା, ସେଥିପାଇଁ ମନ୍ଦିର ବହୁତ ଗୁଡ଼ା, ଦେଖିପାରୁଥିବେ କେତେ ଲମ୍ବା ଲାଇନ୍ ଲାଗିଛି। ତ ବୋଧେ ଅଧଘଣ୍ଟା 45 ମିନିଟ୍ ଲାଗିଯିବ। ତ ଦେଖାଯାଉ କେତେବେଳେ ପହଞ୍ଚା ଯାଉଛି। ତ ଏବେ ମୁଁ ଫାଇନାଲି ଅଧଘଣ୍ଟେ ପରେ ପହଞ୍ଚିଗଲି ମନ୍ଦିର ପାଖରେ। ତ ଏବେ ମୁଁ ଫାଇନାଲି ଭୋଗରାଗ କରିବା ପାଇଁ ପହଞ୍ଚିଗଲି। ତ ଏବେ ମୁଁ ଭୋଗରାଗ କରିଦେଲି। ତ ଭୋଗରାଗ ସରିବା ପରେ ଟିକେ ତାରିଣୀ ମନ୍ଦିର, ମାଆଙ୍କ ମନ୍ଦିର ସେଇଠି ଥିଲା ଯେହେତୁ, ତ ମାଆଙ୍କ ମନ୍ଦିର ବି ସେ ଦର୍ଶନ କରିଦେଇ, ମୁଣ୍ଡିଆ ମାରିଦେଇ, ତ ଏବେ ମୁଁ ଆସିଥିଲି ହାରି। ଆସିକି ରୁମ୍ରେ ପହଞ୍ଚିଗଲି। ତ ମୁଁ ପିଠା, ଚକୁଳି ପିଠାକୁ ଟିକେ ଭଜା ଭାଜି ଦେଇଥିଲି, ତ ତାକୁ ମୁଁ ଏବେ ଖାଇଦେଲି। ତ ଯେହେତୁ ରୁମ୍ରେ ନାଇଟ୍ ସିଫ୍ଟ କରିଥିଲେ 2 ଜଣ, ଆଉ ତ କେହି ନଥିଲେ, ତ ମୁଁ ହିଁ ଏକୁଟିଆ ଥିଲି। ତ ପିଠା ଭଜା ଖାଇ ଦେଇକି ମୁଁ ଟିକେ ଭାତ ବସେଇ ଦେଇଥିଲି। ତ ଭାତ ବସେଇବା ଭିତରେ ମୁଁ ଶାଗଟିକୁ ବି ସେ ବାଛି ଦେଇଥିଲି, ଯେହେତୁ ଆଜି ଶାଗ କରିବାର ଥିଲା। ଶାଗ, ଡାଲମା, ଦହି ବାଇଗଣ କରିବାର ଥିଲା। ତ ତ କ'ଣ କରିବା, ଯେହେତୁ କଲ୍ ଆସିଲା, ତ ମୋତେ ତ ଯିବାକୁ ପଡ଼ିବ ଡ୍ୟୁଟି। ତ ସେଥିପାଇଁ ମୁଁ ଶାଗ ବାଛି ଦେଇକି, ଭାତଟିକୁ କରିଦେଇକି, ତ ମୁଁ ଏବେ ବାହାରି ଯାଇଥିଲି ଡ୍ୟୁଟି। ତ ଆପଣମାନେ ବି ସେ ଦେଖିପାରୁଥିବେ, ଶାଗ ମୁଁ ଅଧା ବାଛିଛି, ଆଉ ଅଧା ବି ସେ ଥୋଇ ଦେଇଛି। ତ ସେଥିପାଇଁ ମୁଁ ଏବେ ବାହାରିଗଲି ଡ୍ୟୁଟି। ତ ଫାଇନାଲି ମୁଁ ଏବେ ବି ସେ କମ୍ପାନୀରେ ବି ସେ ପହଞ୍ଚିଗଲି। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.